ଢେଙ୍କାନାଳ ଜିଲ୍ଲା ବିରାସଳ ଏୟାରଷ୍ଟ୍ରିପ୍ରେ ବିମାନ ଦୁର୍ଘଟଣାରେ 2 ଜଣ ପାଇଲଟଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଜଣେ ମହିଳା ରହିଛନ୍ତି। ସେ ଜଣେ ପାଇଲଟ ପ୍ରଶିକ୍ଷଣ ଛାତ୍ରୀ। ତାଙ୍କ ନାମ ଅନିଶା ଫାତିମା ଓ ଘର ତାମିଲନାଡୁରେ। ଅନ୍ୟ ଜଣେ ସଞ୍ଜୀବ ଝା ଓ ତାଙ୍କ ଘର ବିହାରରେ। ମୃତ ସଞ୍ଜୀବ ହେଉଛନ୍ତି ପ୍ରଶିକ୍ଷଣ ଦେଉଥିବା ପାଇଲଟ। ଏହି ଦୁର୍ଘଟଣା ବିରାସଳ ଏୟାରଷ୍ଟ୍ରିପ୍ ପାଇଲଟ ପ୍ରଶିକ୍ଷଣ କେନ୍ଦ୍ରରେ ଘଟିଛି। ଦୁର୍ଘଟଣା ପରେ ଉଭୟଙ୍କୁ କାମାକ୍ଷାନଗର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁର୍ଘଟଣାଗ୍ରସ୍ତ ବିମାନଟି ଏକ ପ୍ରଶିକ୍ଷଣ ବିମାନ ଓ ସେଥିରେ ମାତ୍ର ଏହି 2 ଜଣ ରହିଥିଲେ। ଦ୍ୱିତୀୟବାର ଉଡ଼ାଣ କରି ବିମାନକୁ ଲ୍ୟାଣ୍ଡିଂ କରିବା ବେଳେ ଭୂଇଁରୁ ପ୍ରାୟ 100 ଫୁଟ ଉଚ୍ଚରୁ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡ ଆଶଙ୍କାରେ କାମାକ୍ଷାନଗରରୁ ଦମକଳ ବାହିନୀ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲା। ଖବର ପାଇ ଘଟଣାସ୍ଥଳରେ ଢେଙ୍କାନାଳ ଏସ୍ପି ଓ କଙ୍କଡ଼ାହାଡ଼ ଥାନା ପୋଲିସ ପହଞ୍ଚି ତଦନ୍ତ କରିଛନ୍ତି। 2019 ମସିହା ମେ ମାସରେ ଭାରତୀୟ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଢେଙ୍କାନାଳ କାମାକ୍ଷାନଗର ଉପଖଣ୍ଡର ବିରାଶାଳର ଏହି ଏୟାର ଷ୍ଟ୍ରିପ୍କୁ ପୁନରୁଦ୍ଧାର କରାଯାଇଥିଲା।